ତୃତୀୟ ଲହର ପାଇଁ ତ ପ୍ରସ୍ତୁତିକରଣ ଆଗରୁ ଚାଲିଛି, ଏଇଟା କେବଳ ଆମେ ରିଭ୍ୟୁ ହେଲା ପରେ ଆଉ ଥରେ କନସଲଟେଟେଡ୍ କରିବାକୁ ଏଇଟା ନୂଆ ଯାହା ବି ନିର୍ଦ୍ଦେଶ ଆମର ଦିଆଯାଇଛି ଯେ ପ୍ରତି ଜିଲ୍ଲାସ୍ତରରେ ଗୋଟେ ଟାସ୍କଫୋର୍ସ କରିଦେଲେ ଆମର ତୃତୀୟ ଲହର ପ୍ରସ୍ତୁତିକରଣଟା ଆହୁରି ବେଟର ହେବ। କମିଟି ସେମାନେ ମନିଟର କରିବେ କେତେ ଦୂରରେ ପ୍ରସ୍ତୁତିକରଣ ଚାଲିଛି, କ'ଣ କ'ଣ କରିବାକୁ ପଡ଼ିବ, କେତେ ଦୂର ଆମେ ଆଗେଇ ସାରିଲୁଣି, ଆଉ କ'ଣ ଡିଫିସିଏନ୍ସି ଅଛି, ଗ୍ୟାପ୍ ଆନାଲିସିସ୍ କରିବୁ, ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଯେତେବେଳେ ତୃତୀୟ ଲହର ଆସିବା ଆଗରୁ ଅନ୍ତତଃ ସମ୍ପୂର୍ଣ୍ଣ ମତେ ଆମେ ପ୍ରସ୍ତୁତ ହେଇକି ରହିବୁ, ସେଇଟା ହେଉଛି ମୋଟିଭ୍ସ ନା ବର୍ତ୍ତମାନ। ସବୁ ଶିଶୁମାନଙ୍କର ଟେଷ୍ଟ ଆର୍ଟିଫିସିଆଲ ଟେଷ୍ଟ କରାଯିବ, ନାଇଁ ସବୁ ଶିଶୁମାନଙ୍କର କରାଯିବ ମାନେ ଯେଉଁମାନଙ୍କର ସିମ୍ପଟମ୍ ଥିବ, ଯାହାର ଦରକାର ଥିବ, ଯେଉଁମାନଙ୍କର ଆଇସିଏମ୍ଆର୍ ଗାଇଡ଼ଲାଇନ୍ସ ଯେଉଁମାନେ ଫୁଲଫିଲ୍ କରୁଥିବେ ସେଇମାନଙ୍କର ହେବ। ସାର୍ ଏମିତି କ'ଣ କିଛି ଭୟ ସାର୍ ଏମିତି ଆସିଲା ଯେଉଁଥିପାଇଁ କି ଏଇଟା କରିବାକୁ ପଡ଼ିଲା ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ କମିଟି? ନାଇଁ ନାଇଁ ନାଇଁ, ଏଇଟା ତ କେନ୍ଦ୍ର ସରକାର ମଝିରେ ଗାଇଡ଼ଲାଇନ୍ ଦେଲେ ଯେ ପ୍ରସ୍ତୁତ ନିଜେ ପ୍ରସ୍ତୁତ ରହିବା ପାଇଁକି ଆମେ ସେଇ ଯୋଗୁଁ ଅଛୁ। ଆପଣ ନିଜେ ଲକ୍ଷ୍ୟ କରନ୍ତୁ ଯେ ଅନେକ ରାଜ୍ୟରେ ବି ତୃତୀୟ ଲହର ଆସିଛି ବୋଲି ବର୍ତ୍ତମାନ କୁହାଯାଉଛି, ଅନେକ ଦେଶରେ ବି ଆସିଛି, ତେଣୁ ଆମେ ପ୍ରସ୍ତୁତ ରହିବାରେ ଅସୁବିଧା କ'ଣ? ନାଇଁ, ଆପଣଙ୍କର ସେଇଟା ଭୁଲ ଇଣ୍ଟରପ୍ରିଟେସନ୍, ଭୁଲ ଇଣ୍ଟରପ୍ରିଟେସନ୍। ମାନେ ଯଦି ଆସିବେ ଆର୍ଟିଫିସିଆଲ ରିପୋର୍ଟକୁ ଅପେକ୍ଷା ନ କରିକି ତାଙ୍କୁ ଚିକିତ୍ସା ଆରମ୍ଭ କରାଯିବ, ସେତିକି ଜିନିଷ କ'ଣ ସେଇଟା କ'ଣ? ତାଙ୍କର ତ ନ୍ୟାଚୁରାଲି ପ୍ରଥମେ ଗୋଟେ ସିମ୍ପଟୋମେଟିକାଲି ଗୋଟେ ଲୋକ ଆସିଛି, ତା'ର ସବୁ ଜିନିଷ କ୍ଲିନିକାଲି ମିଶୁଛି ବା ସିମ୍ପଟମ୍ ଲକ୍ଷଣ ମିଶୁଛି, ତାକୁ ଚିକିତ୍ସା ଆରମ୍ଭ କରିଦିଆଯିବ, ତାପରେ ଟେଷ୍ଟ କରି କନଫର୍ମ କରାଯିବ, କନଫର୍ମେସନକୁ ୱେଟ୍ କରିକି ଚିକିତ୍ସାଟାକୁ ଡିଲେ କରାଯିବ। ସାର୍ କେବେଠୁ କେବେଠୁ ସାର୍ ଟାସ୍କଫୋର୍ସ କାମ କରିବ? ଟାସ୍କଫୋର୍ସ ତ ନୋଟିଫିକେସନ୍ ହେଲା, ଇମିଡ଼ିଏଟଲି କାମ କରିବ, ଏଥିରେ କ'ଣ ଅସୁବିଧା ଅଛି? ସବୁ ଜିଲ୍ଲାରେ ତ କଲେକ୍ଟର ମାନେ ଅଛନ୍ତି, ସବୁ ଜିଲ୍ଲାରେ CDM ଅଛନ୍ତି, ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସର ଅଛନ୍ତି, ସେଇମାନଙ୍କୁ ନେଇକି ମିଟିଂ ହେବ। ବର୍ତ୍ତମାନ ଅନ୍ୟ ରାଜ୍ୟ ଆପଣ ମହାରାଷ୍ଟ୍ର ଦେଖିବେ, ଆପଣଙ୍କର କେରଳ ଦେଖିବେ, ଏବଂ ବେଙ୍ଗଲୋର ଦେଖିବେ, ଏବଂ ମିଜୋରାମ ଏବଂ ପଞ୍ଜାବ, ଏସବୁରେ ବର୍ତ୍ତମାନ ଶିଶୁଙ୍କୁ ଆକ୍ରାନ୍ତ ଧୀରେ ଧୀରେ ବଢ଼ିବାର ସଂଖ୍ୟା। ଆଜ୍ଞା, କେବଳ 400 ଦଶ ଦିନ ଅଛି, 10 ଦିନରେ 491, କିନ୍ତୁ 10 ଦିନରେ ସମୁଦାୟ କେତେ କେସ୍ ହେଇଛନ୍ତି, କେତେ ପ୍ରତିଶତ ତା ଅନୁସାରେ ଦେଖନ୍ତୁ। ଆମେ ତ ଯାହା ହିସାବ କରୁଛୁ ଯେ ଯେତିକି ଟୋଟାଲ କେସ୍ ଲୋଡ଼ ଆସିବ ତା'ର 10%କୁ ଆକଳନ କରି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଦେଇଛନ୍ତି ସେହି ଅନୁସାରେ ପ୍ରିପେୟାର କରୁଛୁ। ଓଡ଼ିଶାଟା ତା'ଠୁ ଅଧିକ ବହୁତ ଅଧିକା ପରିମାଣରେ ବି ପ୍ରିପେୟାର୍ଡ ଅଛି। କାଲି ବି ଆପଣମାନେ ଜାଣିଥିବେ, କାଲି ଆମର ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ବି ସେ ବିଷୟରେ କହିସାରିଛନ୍ତି। ଯେତେବେଳେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର 600 ବେଡ୍ ଦରକାର, ଆମେ 3000 ବେଡ୍ କରିସାରିଛୁ, ଏବଂ ଆହୁରି ବି ବେଡ଼୍ ବଢ଼େଇବା ପାଇଁକି ଆମର ପ୍ରସ୍ତୁତି ଜାରି ରଖିଛୁ, ସେତେବେଳେ ଆମେ କୌଣସି ମତେ ପଛରେ ନାହୁଁ। ପ୍ରଥମ ଲହରରେ କିଛି ଶିଶୁ ଥିଲା, ଦ୍ୱିତୀୟ ଲହରରେ ବି କିଛି ଶିଶୁ ଆଫେକ୍ଟେଡ୍ ହେଇଥିଲେ, ସେଥିରେ କିଛି କହିବାର ବର୍ତ୍ତମାନ ବର୍ତ୍ତମାନ ବି କିଛି ଅଛନ୍ତି ବିଭିନ୍ନ ହସ୍ପିଟାଲରେ। ସେଇଟା ବି ଯୋଜନା ଅଛି, ଯଦି ଦରକାର ପଡ଼େ ସେମିତି ଷ୍ଟାଣ୍ଡ ଆଲୋନ୍ ଡେଡିକେଟେଡ୍ ହସ୍ପିଟାଲ କରାଯିବ। ଆଜ୍ଞା, କେଉଁ ଏରିଆରେ କେତେ କେସ୍ ଲୋଡ଼୍ ଅଛି ତାକୁ ଲକ୍ଷ୍ୟ କରିକି କରାଯିବ, ଆଉ ମୁଖ୍ୟତଃ ସେମିତି ମାନେ କେଉଁଠି ସମ୍ଭବ ସେଇଟା ହେବ, ଏଇ କଟକ ଭୁବନେଶ୍ୱର ବା ରାଉରକେଲା ଏମିତି ବଡ଼ ସିଟିରେ ହିଁ ସେଇଟା ସମ୍ଭବ ହେବ, ଛୋଟ ଛୋଟ ଜିଲ୍ଲା ହେଡ଼କ୍ୱାର୍ଟର୍ରେ ବା PSC ବା ଗ୍ରାମାଞ୍ଚଳରେ ସେଇଟା ସମ୍ଭବ ହେବନି। ଆଜ୍ଞା, ସବୁଠି ଟେଷ୍ଟ ନାହିଁ, ମାନେ ଓଡ଼ିଶା ସାରା ତ ସବୁଠି ମାନେ ଟେଷ୍ଟ ହେଉଛି, ସାମ୍ପଲ କଲେକ୍ସନ ହେଉଛି ଏବଂ ଟେଷ୍ଟ ହେଉଛି। ବର୍ତ୍ତମାନ ବି ହସ୍ପିଟାଲରେ ରହିଲା ପରେ ବି ଚିକିତ୍ସା ସାମ୍ପଲ କରାଯାଉଛି, ସେଥିରେ କରା, ସେଥିରେ କିଛି ଦଶ ନୂଆ କଥା ନୁହଁ। ବର୍ତ୍ତମାନ ଆଡଲ୍ଟଙ୍କର ହେଉଛି, ଶିଶୁଙ୍କର ବର୍ତ୍ତମାନ ବି ଯେଉଁ ଯେଉଁ ଶିଶୁମାନେ ଆଡମିସନ୍ ନେଉଥିଲେ ତାଙ୍କର ବି ହେଉଥିଲା, ଏବେ ବି ହେବ। ସାର୍ ଫାଇନାଲ୍ ହେଲା କେଉଁଠି କେଉଁଠି ସାର୍ ହେବ ଆମର ଆଇସିଏମ୍ଆର୍ ବା RMRC କରିବ ଯେଉଁ ସେର ସର୍ଭେ, କେଉଁଠି କେଉଁଠି ସାର୍ କିଛି ପ୍ରସ୍ତାବ ଦେଲାଣି ଆଇସିଏମ୍ଆର୍? ସେଇଟା ତ RMRC ସିଧାସଳଖ ସରକାରଙ୍କ ସହିତ କରିକି ସେମାନେ ଫେଜ୍ ୱାଇଜ୍ ଆପଣ ଦେଖିଛନ୍ତି ସାଇକ୍ଲିକାଲି ବିଭିନ୍ନ ଡିଷ୍ଟ୍ରିକ୍ଟରେ କରୁଛନ୍ତି, ତେଣୁ ବର୍ତ୍ତମାନ ଯେଉଁ ସାଇକେଲଟା ଆସିବ ସେ କେଉଁ କେଉଁ ଜିଲ୍ଲା କରିବେ ତା ଉପରେ ସେମାନେ ସେମାନେ ମୋତେ କୌଣସି ପ୍ରସ୍ତାବ ଦେଇନାହାନ୍ତି। ସେମାନେ ସରକାର ଯେହେତୁ ମୋତେ ପ୍ରସ୍ତାବ ଦେଇଥିଲେ, ମୋ ନଜରକୁ ଆସିବ କେଉଁଠି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଜିଲ୍ଲାରେ ସେମାନେ ବର୍ତ୍ତମାନ ଆରମ୍ଭ କରିବେ। ସାର୍ ଦେଶରେ କିଛି ରାଜ୍ୟରେ ବଢ଼ୁଛି, ଓଡ଼ିଶାରେ ମଧ୍ୟ ଲାଷ୍ଟ 4 ଦିନ ଆପଣ ଯେ ଟ୍ରେଣ୍ଡ ଦେଖିବେ କିଛି କିଛି ବଢ଼ୁଛି, ଏଇଟା ଗୋଟେ ଇଣ୍ଡିକେଟ୍। ଆଜ୍ଞା, ଯେମିତି ଟିକେ ସାମାନ୍ୟ କମ୍ ବେଶୀଟାକୁ ଆମେ ମାନେ ତୃତୀୟ ଲହର ବୋଲି ଭାବିବାନି, କାରଣ ସେ ଅପାଡ଼େ ଯେତେବେଳେ ଅତି ରାପିଡ଼ଲି ବଢ଼ିବ ସେତିକିବେଳେ କହିବା, ତଥାପି
ତୃତୀୟ ଲହର ପାଇଁ କି ପ୍ରସ୍ତୁତିକରଣ ପ୍ରସ୍ତୁତ ରହିବାଟା ନିଶ୍ଚିତ ଭାବରେ ମାନେ ଶୁଭଙ୍କର ମାନେ ଭବିଷ୍ୟତ ପାଇଁ କି ଫଳପ୍ରଦ ହେବ। ତେଣୁ ଆମେ ବି ତୃତୀୟ ଲହର ପାଇଁ ସେ ଯୋଗୁଁ ପ୍ରିପେୟାର୍ଡ଼ ହେଇକି ରହିଛୁ। ଶିଶୁଙ୍କ ପାଇଁକି ତା ଭିତରେ 610 ଆଇସିୟୁ ବେଡ୍ ତିଆରି କରାଯାଇଛି। ସେଇ 3000 ଭିତରୁ 610 ଆଇସିୟୁ ବେଡ୍ ତିଆରି କରାଯାଇଛି ସାରା ରାଜ୍ୟରେ। ଯେତେବେଳେ କେନ୍ଦ୍ର ସରକାର ନୀତି ଅନୁସାରେ 600 ଦରକାର, ଆମେ 3000 କରିଛୁ ଏବଂ 600 ବି ଆଇସିୟୁ କରିଦେଇଛୁ। ମେଡ଼ିସିନ୍ ତ ପ୍ରାୟତଃ ସମାନ ମେଡ଼ିସିନ୍ ଅଛି, ଯାହା ଯାହା ଦରକାର ସେ ବିଷୟରେ ତ ଆପଣ ଜାଣିଛନ୍ତି। ଆମର ମେଡ଼ିକାଲ କର୍ପୋରେସନ ସେ ବି ପଦକ୍ଷେପ ନେଇସାରିଛି, ଟେଣ୍ଡର ହେଇସାରିଛି, ଔଷଧ ବି କିଣା ଆରମ୍ଭ ହୋଇଗଲାଣି, କିଛି ଔଷଧ ପହଞ୍ଚିଲାଣି, ଆଉ କିଛି ବି ନିକଟବର୍ତ୍ତୀରେ ପହଞ୍ଚିବ। ସାର୍ ସବୁ ଜିଲ୍ଲାକୁ ଯେମିତି ନିର୍ଦ୍ଦେଶ ଦିଆଯାଇଛି 50% ଆଇସିୟୁ ଏନ୍ଆଇସିୟୁ ଏଗୁଡ଼ାକ ସବୁ ରେଡ଼ି କରି ରଖିବାକୁ, ମାନେ ଏତେ ମାନେ ଭୟଙ୍କର ହେବ ବୋଲି ସେଇ ଗୋଟେ ଆଶଙ୍କାରେ ରଖିବା କ'ଣ ସାର ଇଏର ଉଦ୍ଦେଶ୍ୟ? ଆଜ୍ଞା କ'ଣ କରିବା ମାନେ ଆପଣ ସମସ୍ତେ ତ ମାନେ ଏଥିରେ ଆଶଙ୍କାରେ ରହିଛନ୍ତି, ତେଣୁ ଆଶଙ୍କାଟା ଯେ ସବୁବେଳେ ସତ ହେବ ସେ କଥା ନୁହଁ। ଯଦି ବି ସେଇ ପରିସ୍ଥିତି ଆସେ ଆମକୁ ପରିସ୍ଥିତିକୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, ସେଇ ଅନୁସାରେ ରହିଛୁ।